କିନ୍ତୁ ଦୁର୍ଭାଗ୍ୟଜନକ କାଲି ଯେଉଁ କାଳ ବୈଶାଖରେ ରୁଗୁଡ଼ି ଗ୍ରାମ ପଞ୍ଚାୟତର ରୁଗୁଡ଼ି କାଦଡ଼ିଆ କିଛି ଲୋକଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ଭାବରେ କିଛି ଆଂଶିକ ଭାଙ୍ଗି ଦେଇଛି। ତ ପ୍ରଶାସନ ସହିତ ମୁଁ ଗତକାଲି ବି କଥା ହେଇଥିଲି, ବିଡ଼ିଓଙ୍କ ସହିତ କଥା ହେଇଥିଲି, ସବୁ ସହିତ କଥା ହେଇଛି ଏବଂ ଯାହା ମୋ ପାଖରେ ଡେଟା ଥିଲା ଆଜି ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ବି ଜଣାଇଥିଲି ଏବଂ ପ୍ରଶାସନ ବି କିଛି ଆସିକି ଦେଖିଦେଇଛି। ତ ଆମେ ବି ମୁଁ ନିଜେ ଫିଲ୍ଡକୁ ଆସିଛି ଏବଂ ଦେଖୁଛି ଏବଂ ଏହାପରେ ସବୁ ଡେଟା ନେଲା ପରେ କଲେକ୍ଟର ସହିତ କଥା ହେଇକି ସବୁ କଲେକ୍ଟର ସହିତ କଥା ହେଇ କ'ଣ ବ୍ୟବସ୍ଥା ହେଇଛି ତା ପ୍ରତି ଆମେ ଦାବି ଉପସ୍ଥାପନ କରୁ।